ଏବେ ଆସି କ୍ରିକେଟ ଜଗତରୁ ବଡ଼ ଖବର। ଆଇପିଏଲ୍ 2024ରେ ଇତିହାସ ରଚିଲା ପଞ୍ଜାବ କିଙ୍ଗସ୍। ଆଇପିଏଲ୍ 2024ରେ 42ତମ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ଶୁକ୍ରବାର ଇତିହାସ ସୃଷ୍ଟି କରିଛି। କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ କୋଲକାତା ନାଇଟ୍ ରାଇଡର୍ସକୁ 8 ୱିକେଟରେ ପରାସ୍ତ କରିଛି। ଟସ୍ ହାରିବା ପରେ ପ୍ରଥମ ବ୍ୟାଟିଂ କରିବାକୁ ଆସିଥିବା କୋଲକାତା ନାଇଟ୍ ରାଇଡର୍ସ 20 ଓଭରରେ 6 ୱିକେଟ ହରାଇ 261 ରନ୍ ସଂଗ୍ରହ କରିଥିଲେ। ଫିଲ୍ ସଲ୍ଟ 75 ରନ୍ ଏବଂ ସୁନୀଲ ନରେନ 71 ରନ୍ ହାସଲ କରିଥିଲେ। ଏହାର ଉତ୍ତରରେ ପିବିକେଏସ୍ 18.4 ଓଭରରେ 262 ରନ୍ ସ୍କୋର କରିଥିଲେ। ଏହା ହେଉଛି ଆଇପିଏଲ୍ର ସବୁଠାରୁ ବଡ଼ ସ୍କୋର। ମ୍ୟାଚ୍ ସମୟରେ ଅନେକ ରେକର୍ଡ କରାଯାଇଥିଲା। ଏହା ବ୍ୟତୀତ ଏହି ତିନି ଖେଳାଳି ପଞ୍ଜାବର ବିଜୟର ହିରୋ ଥିଲେ। 262 ରନ୍ର ଟାର୍ଗେଟକୁ ପଛରେ ପକାଇ ପଞ୍ଜାବ କିଙ୍ଗସ୍ ପ୍ରଭା ସମରନ ସିଂଙ୍କ ଠାରୁ ପ୍ଲେଇଂ ଆରମ୍ଭ କରିଥିଲେ। ସେ 270ର ଷ୍ଟ୍ରାଇକ୍ ହାରରେ 20 ବଲରେ 54 ରନ୍ ସଂଗ୍ରହ କରିଥିଲେ। ଏହି ସମୟରେ ତାଙ୍କ ବ୍ୟାଟ୍ରୁ ଚାରିଟି ଛକା ଓ ପାଞ୍ଚଟି ଛକା ଆସିଥିଲା। ତେବେ ଦୁର୍ଭାଗ୍ୟବଶତଃ ପ୍ରଭା ସିମରାନ ଆଉଟ୍ ହୋଇଥିଲେ। ଫର୍ମ ସହ ସଂଘର୍ଷ କରୁଥିବା ଜନି ବେୟାରଷ୍ଟୋ କୋଲକାତା ବିପକ୍ଷରେ ଏକ ଶତକ ହାସଲ କରିଥିଲେ। ସେ 48 ବଲରେ ଅପରାଜିତ 108 ରନ୍ ସଂଗ୍ରହ କରିଥିଲେ। ଏହି ଇନିଂସରେ ସେ 8 ଚୌକା ଓ 9 ଛକା ମାରିଥିଲେ।